ନଳିତା ଅମଳ ଓ ଉନ୍ନତମାନର ଝୋଟ ସଂଗ୍ରହ। ଉନ୍ନତମାନର ଝୋଟ ପାଇବାକୁ ହେଲେ ନଳିତା ଫସଲକୁ ଉପଯୁକ୍ତ ସମୟରେ ଅମଳ କରିବାକୁ ହୁଏ। ନଳିତା ଗଛରେ ଫୁଲ ଧରିଲା ବେଳକୁ ଅଥବା 110ରୁ 125 ଦିନ ମଧ୍ୟରେ ନଳିତା କାଟି ଅମଳ କଲେ ଉଭୟ ଉନ୍ନତମାନର ଓ ଅଧିକ ଝୋଟ ମିଳିଥାଏ। ନଳିତା କାଟି ସାରିବା ପରେ ତାର ଅଗ୍ରଭାଗକୁ କାଟି ଠିଆ ଭାବରେ ଗଦା ମାରି 2ରୁ 3 ଦିନ ପାଇଁ କିଆରୀରେ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଗଛରୁ ପତ୍ର ସବୁ ଝଡ଼ିବ, ନଚେତ୍ ପତ୍ର ଥାଇ ନଳିତା ସଢ଼େଇଲେ ସେ ତନ୍ତୁକୁ କଳା ପକେଇ ଦିଏ। ପତ୍ର ସବୁ ଝଡ଼ିଯିବା ପରେ ସରୁ ଓ ମୋଟା କାଣ୍ଡ ବିଶିଷ୍ଟ ଡେଙ୍ଗା ଓ ଗେଡ଼ା ଗଛଗୁଡ଼ିକ ଅଲଗା ଅଲଗା କରି 18ରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବିଡ଼ା କରି ବାନ୍ଧନ୍ତୁ। ପ୍ରତ୍ୟେକ ବିଡ଼ାରେ 2-3ଟି ଧଣିଚା ବା ଛଣି ଗଛକୁ ଖୁଞ୍ଚି ଦିଅନ୍ତୁ। ଏହା ନଳିତାକୁ ଶୀଘ୍ର ପଚେଇବାରେ ସାହାଯ୍ୟ କରେ। ନଳିତା ସଢ଼େଇବା ପାଇଁ ପାଣିର ଉତ୍ତାପ 34 ଡିଗ୍ରୀ ସେଲ୍ସିୟସ୍ ଏବଂ ଅମ୍ଳତା 6.5ରୁ 7 ମଧ୍ୟରେ ରହିବା ଉଚିତ। ଏହାପରେ ନଳିତା ବିଡ଼ାର ମୂଳପଟୁ କାଠ ପିଟଣରେ ସାମାନ୍ୟ ଛେଚି ଦେଇ ଶତକଡ଼ା 5ରୁ 10 ଭାଗ ୟୁରିଆ ଦ୍ରବଣରେ ଏହି ମୂଳପଟକୁ ମାତ୍ର 1 ମିନିଟ୍ ପାଇଁ ବୁଡ଼ାଇ ଦିଅନ୍ତୁ। ତାପରେ ବିଡ଼ାଗୁଡ଼ିକୁ ସ୍ୱଚ୍ଛ ଓ ଚଲା ପାଣିରେ ଦୋଳାୟମାନ ଅବସ୍ଥାରେ ଶୁଆଇ ସଢ଼ାନ୍ତୁ। ନଳିତା ସଢ଼େଇବା ପାଇଁ ପାଣିର ଗଭୀରତା ଅନ୍ତତଃ 2 ମିଟର ହେବା ଆବଶ୍ୟକ। ବିଡ଼ାଗୁଡ଼ିକ ଉପରେ ବିଲାତି ଦଳ, ନଡ଼ିଆ ଅଥବା କିଆପତ୍ର କିମ୍ବା ଛଣ ଦ୍ୱାରା ଘୋଡ଼େଇ ତା ଉପରେ କିଛି ଓଜନିଆ ଜିନିଷ ବ୍ୟବହାର କରନ୍ତୁ। ନଳିତା 10ରୁ 12 ଦିନ ସଢ଼ିବା ପରେ ସେଥିରୁ ପଟ ଛଡ଼େଇ ଝୋଟ ସଂଗ୍ରହ କରନ୍ତୁ। 100 କିଲୋଗ୍ରାମ ଓଦା ଝୋଟ ସଫା କରିବା ପାଇଁ 500 ଗ୍ରାମ କବକ କଲଚର ବ୍ୟବହାର କରନ୍ତୁ। ଓଦା ଝୋଟଗୁଡ଼ିକୁ ଲମ୍ବାଇ ରଖି ଛାଇରେ ଥାକ ମାରି ଅଖା କିମ୍ବା ତାର୍ପୋଲିନରେ 2ରୁ 3 ଦିନ ଘୋଡ଼େଇ ରଖନ୍ତୁ। ଏହାପରେ ଏହି ଝୋଟକୁ ସ୍ୱଚ୍ଛ ପାଣିରେ ଭଲ ଭାବରେ ଧୋଇ ଦେଇ ଅଧା ଛାଇ ଓ ଅଧା ଖରାରେ ବାଉଁଶ କିମ୍ବା ରସି ବାନ୍ଧି 3ରୁ 4 ଦିନ ଶୁଖାନ୍ତୁ। ଏହି ପ୍ରଣାଳୀରେ ଉନ୍ନତ ଝୋଟ ସଂଗ୍ରହ କରନ୍ତୁ।